ଅନୁଗୁଳ ଜିଲ୍ଲା କିଶୋରନଗ ବ୍ଲକ ହଣ୍ଡପା ଥାନା ଅନ୍ତର୍ଗତ ବଇଣ୍ଡା ଛକ ଅଞ୍ଚଳରୁ ଲୋଟୁ ଦୋକାନରେ ତାଲା ଭାଙ୍ଗି ଲୁଟି ନେଲେ ଦୁର୍ବୃତ୍ତ ଚାସ୍ ଡ୍ରାୟାରରୁ ପ୍ରାୟ ଲକ୍ଷେ କୋଡ଼ିଏ ହଜାର ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି ଏପରିକି ସିସିଟିଭିକୁ ମଧ୍ୟ ଦୁର୍ବୃତ୍ତମାନେ ତାଡ଼ି ନେଇଛନ୍ତି ପ୍ରତିଦିନ ଏହି ଅଞ୍ଚଳରୁ ଛୋଟ ବଡ ଚୋରି ହେଉଥିଲେ ମଧ୍ୟ ପୋଲିସ କାହାରିକୁ ଗିରଫ କରିପାରୁନି ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ବଢିଛି ଚାନ୍ଦବାଲି ବ୍ଲକ ଖଦାଳ ପୋଖରୀ ପଞ୍ଚାୟତର ଭୋଇପୁର ଗାଁରେ ଥିବା ଚବିଶ ଏକର ପରିମିତ ଗ୍ରାମ୍ୟ ଜଙ୍ଗଲକୁ ବନ ବିଭାଗ ପକ୍ଷରୁ ବନୀକରଣ ପାଇଁ ଜମି ଅଧିଗ୍ରହଣ କରିବା ପରେ ଏହାକୁ ବିରୋଧ କରିଛନ୍ତି ପଞ୍ଚାୟତବାସୀ ଏହି ଚବିଶ ଏକର ପରିମିତ ଗ୍ରାମ୍ୟ ଜଙ୍ଗଲ ଅତିକ୍ରମ କଲେ ଚାଷୀମାନେ ନିଜ ଚାଷ କ୍ଷେତକୁ ଯିବା ସହ ମଇଁଷି ପାଳକ ଓ ଗୋପାଳକମାନେ ମଧ୍ୟ ସେମାନଙ୍କର ଜୀବିକା ନିର୍ବାହ କରିଥାନ୍ତି ଏହି ଗ୍ରାମ୍ୟ ଜଙ୍ଗଲ କିସମ ଜମିର ଚାରିପଟରେ ନାଳ